ଥିବେ ରହିଯିବେ ମାନେ ସୁନା ଅମାପ ତୋ ପାଖରେ ଆସି ପହଞ୍ଚିବ ବୁଝିଲେ ଇଏ ହେଲା ଗୋବର ୟାକୁ ଯଦି ଗ୍ରହଣ କରିବୁ ବହୁତ ଗାଈ ହେଇଯିବେ ଯେ ଆଉ ଘର ଦ୍ୱାର ଖାଲି କ୍ଷୀର ଦହି ଘିଅ ଖାଇବେ ଏ ଗୋବର ଛୁଇଁବେ ଏ ହେଉଛି ଧାନ ଏ ଧାନ ହେଉଛି ଅମାର ମାନେ ୟାକୁ ଯଦି ଗ୍ରହଣ କରିବୁ ବହୁତ ଧାନ ଫଳିବ ବହୁତ ଧାନ ତୋ ଆସିବ ଘର ଦ୍ୱାର ବାରଣ୍ଡା ଏବଂ ଦାଣ୍ଡ କେଉଁଠି ବାଟ ରହିବ ସମସ୍ତେ ଆସିବେ ତୋଠୁ ନେବା ପାଇଁ ଧାନ ଯେ ପାଞ୍ଚଟା ଭିତରୁ ଯେଉଁଟା ତୋର ପସନ୍ଦ ହେଉଛି ସେଗୁଡ଼ାକରେ ସୁନା ଭଲ କି ପାଠ ଭଲ ଗାଈ ଭଲ ଧାନ ତ ତମେ ତାକୁ କୁହନି ପାଠ ରହିଲା ପାଠ ଦେଲା କେଉଁଟା କହିଲ ଟିପର କ'ଣ ହଁ ବିଦ୍ୟା ବିଦ୍ୟା ପଢ଼ିଲେ ସୁନା ଆସିବ ସବୁ ଆସିବ ପିଲା ବିଦ୍ୟା ଶିଖିଲେ ସବୁ ଜଣା ଆସିବ ଦାଣ୍ଡି ବିକିଲା